ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଡାହାଣ ହାତରେ ଯଦି ଆପଣ ରୂପା ମୁଦି ପିନ୍ଧନ୍ତି, ପୁଅମାନେ ଡାହାଣ ହାତରେ ଏବଂ ସ୍ତ୍ରୀ ଲୋକମାନେ ବାମ ହାତରେ ଯଦି ରୂପା ମୁଦି ପିନ୍ଧନ୍ତି, ତାହେଲେ ଆପଣ ପ୍ରତିଟି କାମରେ ଆପଣ ଜୟଯୁକ୍ତ ହେବେ। ଯେତେବେଳେ ବି ଆପଣଙ୍କ ଗ୍ରହମାନେ ଅଶୁଭ ସ୍ଥିତିରେ ରହିବେ, ତାହେଲେ ଏଇ ରୂପା ମୁଦି ପିନ୍ଧିଲେ ଅଶୁଭ ଫଳରୁ ଶୁଭ ଫଳ ମିଳିଥାଏ, ଅଶୁଭ ଫଳ ଜାଗାରେ ଶୁଭ ଫଳ ମିଳିଥାଏ, ତା ସହିତ ସବୁ କାର୍ଯ୍ୟରେ ଜୟଯୁକ୍ତ ହେବେ, ସାମାନ୍ୟ ଏଇ ରୂପା ମୁଦିଟା ପାଇଁ। ତେବେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ 10ଟି ଫାଇଦା ମିଳିଥାଏ। ଯେଉଁମାନେ ରୂପା ମୁଦି ପିନ୍ଧୁଛନ୍ତି ସେମାନେ ଦେଖନ୍ତୁ, ଆଉ ଯେଉଁମାନେ ରୂପା ମୁଦି ପିନ୍ଧି ନାହାନ୍ତି ସେମାନେ ବି ଦେଖନ୍ତୁ। ସେମାନେ ଦେଖିବା ଦ୍ୱାରା ଜାଣିପାରିବେ ଯେ ରୂପା ମୁଦି ପିନ୍ଧିଲେ 10ଟି ଫାଇଦା ହେବ। ତେବେ ବହୁତ ଭଲ ଲୋକ କହିବେ ଯେ ଆମେ ତ ବହୁତ ଦିନରୁ ରୂପା ମୁଦି ପିନ୍ଧୁଛୁ, କାଇଁ ଆମର ତ କିଛି ବି ଶୁଭ ଫଳ ହେଉନି। ଦେଖନ୍ତୁ ଆଜ୍ଞା, ଯେଉଁମାନେ ବି ରୂପା ମୁଦିଟି ପିନ୍ଧୁଛନ୍ତି ତ ସଠିକ୍ ଭାବରେ ପୂଜା କରିକି ମୁଦିଟି ପ୍ରଥମେ ମନ୍ଦିରରେ ପିନ୍ଧନ୍ତୁ। ଆମର ପୂଜା କରିକି ପିନ୍ଧିବା ଦ୍ୱାରା, ଆମେ ଯେ ଖାଲି ରୂପା ମୁଦିଟି ଦୋକାନରୁ କିଣିକି ପିନ୍ଧିଦେବେ ଆଉ ଆପଣଙ୍କର ସବୁ ଠିକ୍ ଠିକ୍ ହୋଇଯିବ। ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ ସତ୍ୟ ସନାତନ ଧର୍ମୀ। ଦେଖନ୍ତୁ ଆଜ୍ଞା, ମୁଁ କାହିଁକି କହୁଛି ଆପଣଙ୍କୁ, ଆମେ ଈଶ୍ୱର ବିଶ୍ୱାସ କରିଥାଉ, ପ୍ରତିଦିନ ପୂଜା କରିବା ଆବଶ୍ୟକ। ଏଥିପାଇଁ କହୁଛି, ଆମ ଶରୀରରୁ ଆତ୍ମା ଚାଲିଯାଏ, ଆମେ ମରି ଶରୀର ହୋଇଯାଉ, ନା ଉଠିପାରୁ ନା ବସିପାରୁ। ତେଣୁ ଆତ୍ମା ଆମ ଶରୀରରେ ଥିବା ପର୍ଯ୍ୟନ୍ତ ଆମେ ଗତିଶୀଳ। ସେଇଭଳି ଆମେ ରୂପା ମୁଦିଟିକୁ ଯଦି ସଠିକ୍ ଭାବରେ ପୂଜା କରି ପିନ୍ଧିବା ତ ଲାଭଦାୟକ ଅଟେ। ଯେତେବେଳେ ବି ଆପଣ ରୂପା ମୁଦିଟି ପିନ୍ଧିବେ ଷ୍ଟାର୍ଟ କରିଥାନ୍ତି, ଏହା ଆପଣଙ୍କ ପାଇଁ ଫାଇଦା ଦେଇଥାଏ। ରୂପା ମୁଦି ପିନ୍ଧିବା ଦ୍ୱାରା ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିଶେଷ କୃପା ଲାଭ କରିଥାନ୍ତି। ଯେତେବେଳେ ଆପଣ ରୂପା ମୁଦି ପିନ୍ଧୁଛନ୍ତି, ଆପଣଙ୍କ ଚନ୍ଦ୍ରମା ମଜବୁତ ହୋଇଥାଏ ଏବଂ ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ଆପଣମାନଙ୍କୁ ଚନ୍ଦ୍ରମା ଶୁଭ ଫଳ ଦେଇଥାନ୍ତି, ଆପଣଙ୍କ ଟେନସନ୍ ଦୂର ହୋଇଥାଏ ଏବଂ ଶୁକ୍ର ଗ୍ରହ ମଜବୁତ ହୋଇଥିଲେ ଆପଣମାନେ ଭାଗ୍ୟଶାଳୀ ହୋଇଥାନ୍ତି। ରୂପା ମୁଦି ପିନ୍ଧିବା ଦ୍ୱାରା ଆପଣଙ୍କ ଭିତରେ ହେଉଥିବା ଚଞ୍ଚଳତା ଦୂର ହୋଇଥାଏ। ଯଦି ଆପଣମାନେ ରାଗି ଲୋକ, ତାହେଲେ ବି ଆପଣ ରୂପା ମୁଦିଟିଏ ପିନ୍ଧନ୍ତୁ। ରୂପା ମୁଦିଟି ପିନ୍ଧିବା ଦ୍ୱାରା ଆପଣଙ୍କ ମନକୁ ଶୀତଳତା ପ୍ରଦାନ କରିବ, ଆପଣଙ୍କୁ କ୍ରୋଧରୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କର ଚନ୍ଦ୍ରମା ମଜବୁତ ହେଉ ବୋଲି, ଚନ୍ଦ୍ରମା ବିଦ୍ୟା ଏବଂ ବୁଦ୍ଧି ଦିଏ, ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ତାଙ୍କ ମନ ଏକାଗ୍ରତା ହେଉ, ରୂପା ମୁଦି ପିନ୍ଧିବା ନିହାତି ଦରକାର ଏବଂ ବିଦ୍ୟାରେ ମଧ୍ୟ ଆପଣ ସଫଳତା ପାଇବେ। ଯେଉଁ ଷ୍ଟୁଡ଼େଣ୍ଟ ବିଦ୍ୟାର୍ଥୀମାନେ ରୂପା ମୁଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବୁଧବାର ଦିନ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଏହା ଶୁଭ ରହିବ। ରୂପା ମୁଦି ପିନ୍ଧିବା ଦ୍ୱାରା ଆଉ ଗୋଟେ କ'ଣ ହେବ ନା, ବେପାରରେ ଉନ୍ନତି ହେବ, କାର୍ଯ୍ୟକ୍ଷେତ୍ରରେ ଆପଣ ଲାଭ ହେବେ, ଯେଉଁଠି କାମ କରୁଛନ୍ତି ଆପଣ ଆପଣଙ୍କ କାମରେ ପ୍ରମୋସନ୍ ହେଉନି, ତାହେଲେ ରୂପା ମୁଦିଟି ପିନ୍ଧନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କ କାର୍ଯ୍ୟଟି ଉନ୍ନତି ହେବ। ରୂପା ମୁଦିଟି ପିନ୍ଧିଲେ ସବୁ କାର୍ଯ୍ୟରେ ସିଦ୍ଧି ହୋଇପାରିବେ। ଯେଉଁମାନଙ୍କ ମୁହଁରେ ବ୍ରଣ ହେଉଛି, ସେମାନେ ମଧ୍ୟ ରୂପା ମୁଦିଟି ପିନ୍ଧିପାରିବେ। ଦାଗ ସବୁ ହୋଇଥାଏ, କାହିଁକିନା ସାଇନ୍ସ ମଧ୍ୟରେ ଏହା ଦୂର ହୋଇଥାଏ। ଯାହାର ବ୍ଲଡ଼ ପ୍ରେସର ହେଉଛି, ସେମାନେ ମଧ୍ୟ ରୂପା ମୁଦିଟିଏ ସୋମବାର ଦିନ ନିଜର କାନି ଆଙ୍ଗୁଠିରେ ପିନ୍ଧନ୍ତୁ। ଯେଉଁମାନେ ଚାହୁଁଛନ୍ତି ଅଚାନକ ତାଙ୍କର ଧନପ୍ରାପ୍ତିର ଧନ ଲାଭ ହେଉ, ସେମାନେ ରୂପା ମୁଦିରେ ଗୋପାଳ ରତ୍ନ ମିଶାଇକି ଏହା ପିନ୍ଧିବେ, ତେବେ ଏହା ଲାଭ କରି ହେବ। ତେବେ ଆପଣ ଘରେ ପଞ୍ଚାମୃତ ତିଆରି କରିବେ ଏବଂ ରୂପା ମୁଦିଟିକୁ ପୂଜା କରିବେ, ତାପରେ ଧାରଣ କରିପାରିବେ, ଏହା ଅତ୍ୟନ୍ତ ଶୁଭ ଫଳ ହେବ। ଯଦି ଆପଣ ନିଜେ ଘରେ ଏମିତି କରିପାରିବେ ନାହିଁ, ତ ମନ୍ଦିରକୁ ନେଇକି ଯିବେ ଏବଂ ନନାଙ୍କୁ କହିଲେ ଏହାକୁ ଟିକେ ପୂଜା କରିଦେବେ ବୋଲି ଚାହୁଁଛନ୍ତି, ତ ନନା ନିହାତି ତାକୁ ଭଲ ଭାବରେ ତାକୁ ପୂଜା କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।